ବନ୍ଧୁଗଣ, ବର୍ତ୍ତମାନ ସମୟରେ ବିଜ୍ଞାନ ବହୁତ ଉନ୍ନତି କରିଛି। ବିଜ୍ଞାନ ଦ୍ୱାରା ଲୋକମାନେ ନିଜ ନ୍ୟାଚୁରାଲ୍ ଚେହେରାକୁ ମଧ୍ୟ ବଦଳାଇବାକୁ ଚାହୁଁଛନ୍ତି ବା ଚାହିଁଲେ ବଦଳାଇ ପାରିବେ। ଧନୀ ଲୋକମାନେ ନିଜ ଅସୁନ୍ଦରତା ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ନିଜ ଅସୁନ୍ଦରତାକୁ ଅଧିକ ଆକର୍ଷିତ କରିବା ପାଇଁ ସେମାନେ ପ୍ଲାଷ୍ଟିକ୍ ସର୍ଜରୀ କରନ୍ତି। ବନ୍ଧୁଗଣ, ଆଜି ଆମେ ଆପଣଙ୍କ ମାନଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିର ଏପରି କିଛି ଅଭିନେତ୍ରୀମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ପ୍ଲାଷ୍ଟିକ୍ ସର୍ଜରୀ କରି ନିଜ ହୁଲିଆକୁ ବଦଳାଇଛନ୍ତି। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଅଭିନେତ୍ରୀମାନଙ୍କ ବିଷୟରେ। ଅନୁଷ୍କା ଶର୍ମା। ବନ୍ଧୁଗଣ, ଆମ ଲିଷ୍ଟର ପ୍ରଥମ ସ୍ଥାନ କରିଛନ୍ତି ବଲିଉଡ଼ର ପ୍ରସିଦ୍ଧ ଅଭିନେତ୍ରୀ ଅନୁଷ୍କା ଶର୍ମା। ଆପଣମାନେ ସମସ୍ତ ଅନୁଷ୍କାଙ୍କୁ ଅନେକ ସୁପରହିଟ୍ ଫିଲ୍ମରେ ନିଶ୍ଚୟ ଦେଖିଥିବେ। ଅନୁଷ୍କା ନିଜ ପର୍ସନାଲ ଲାଇଫ୍, ନିଜର ଅସୁନ୍ଦରତା ପାଇଁ ସୋସିଆଲ ମିଡ଼ିଆରେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଅନୁଷ୍କା ନିଜ ଓଠରେ ସର୍ଜରୀ କରିଛନ୍ତି। ଆପଣମାନେ ଅନୁଷ୍କା ଲୁକ୍କୁ ଏହି ଫଟୋରେ ଦେଖିପାରୁଥିବେ। ରାଖୀ ସାବନ୍ତ। ବନ୍ଧୁଗଣ, ଆମ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି ରାଖୀ ସାବନ୍ତ। ଆପଣମାନେ ସମସ୍ତେ ରାଖୀ ସାବନ୍ତଙ୍କର ଜବରଦସ୍ତ ଡ୍ୟାନ୍ସ ଓ ତାର ଲୁକ୍ ତ ନିଶ୍ଚୟ ଦେଖିଥିବେ। ରାଖୀ ସାବନ୍ତ ହେଉଛନ୍ତି ଜଣେ ଏପରି ଅଭିନେତ୍ରୀ, ଯିଏ ମିଡ଼ିଆ ସାମ୍ନାରେ ନିଜର ପର୍ସନାଲ ଲାଇଫ୍ କଥା କହିଦିଅନ୍ତି। ରାଖୀ ସାବନ୍ତ ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି। ଆପଣମାନେ ତାଙ୍କର ପୂର୍ବ ଓ ବର୍ତ୍ତମାନ ଲୁକ୍ ମଧ୍ୟରେ ଥିବା ପାର୍ଥକ୍ୟ ଜାଣିପାରୁଥିବେ। ସାମନ୍ଥା। ବନ୍ଧୁଗଣ, ଆମ ଲିଷ୍ଟର ତୃତୀୟ ସ୍ଥାନରେ ଅଛନ୍ତି ସାଉଥ୍ ଇଣ୍ଡଷ୍ଟ୍ରି ଲୋକପ୍ରିୟ ଅଭିନେତ୍ରୀ ସାମନ୍ଥା। ସାମନ୍ଥା ନିଜ ଅସୁନ୍ଦରତା ପାଇଁ ଦେଶ ବିଦେଶରେ ପରିଚିତ ଅଛନ୍ତି। ହେଲେ ତାଙ୍କର ଅସୁନ୍ଦରତା ପଛରେ ପ୍ଲାଷ୍ଟିକ୍ ସର୍ଜରୀର ବହୁତ ବଡ଼ ଭୂମିକା ରହିଛି। ଆପଣମାନେ ତାଙ୍କର ପୂର୍ବ ଫଟୋ ଓ ବର୍ତ୍ତମାନ ଫଟୋ ଦେଖି ଜାଣିପାରୁଥିବେ। ଆଇଶା ଟାକିଆ। ବନ୍ଧୁଗଣ, ଆମ ଲିଷ୍ଟର ଚତୁର୍ଥ ସ୍ଥାନରେ ଅଛନ୍ତି ବଲିଉଡ଼ର ଅଭିନେତ୍ରୀ ଆଇଶା ଟାକିଆ। ଆଇଶା ବଲିଉଡ଼ର ଅନେକ ସୁପରହିଟ୍ ଫିଲ୍ମ କରିଛନ୍ତି। ସେ ସଲମାନ ଖାନଙ୍କର ସହ ଫିଲ୍ମ ୱାଣ୍ଟେଡ଼ରେ ନଜରରେ ଆସିଥିଲେ। ସାଇଟା ଆଇଶା ଆଇଶା ନିଜ ଓଠର ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି। ପ୍ରଥମେ ତ ତାଙ୍କୁ ବହୁତ ଟ୍ରୋଲ୍ କରାଯାଉଥିଲା, ହେଲେ ବି ତାଙ୍କ ଲୁକ୍ ପାଇଁ ସେ ବହୁତ ଚର୍ଚ୍ଚାରେ ରହୁଛନ୍ତି। ବନ୍ଧୁଗଣ, ଆମ ଲିଷ୍ଟର ଶେଷ ସ୍ଥାନରେ ଅଛନ୍ତି ବଲିଉଡ଼ର ଅଭିନେତ୍ରୀ ଶ୍ରୁତି ହାସନ। ଶ୍ରୁତି ସାଉଥ୍ ଇଣ୍ଡଷ୍ଟ୍ରି ସହ ବଲିଉଡ଼ ଇଣ୍ଡଷ୍ଟ୍ରିରେ ବି କାମ କରୁଛନ୍ତି। ଶ୍ରୁତି ନିଜ ଓଠର ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି। ଆମେମାନେ ତାଙ୍କର ପୂର୍ବ ଲୁକ୍ ଓ ଏବେକାର ଲୁକ୍ ଦେଖି ଜାଣିପାରୁଥିବେ, ଓଠ ଓ ସର୍ଜରୀ ପରେ ବହୁତ ଅଧିକ ସୁନ୍ଦର ନଜରରେ ଆସୁଛନ୍ତି। ଆଜ୍ଞା, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ବନ୍ଧୁଗଣ, ଅଧିକରୁ ଅଧିକ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି, ବନ୍ଧୁଗଣ।